ମିତ୍ର, ଆଜିଠାରୁ ସାରା ଭାରତ ବର୍ଷରେ 2000 ଟଙ୍କା ନୋଟ ବନ୍ଦ ହେଇଯାଉଛି। ଏହା ଘୋଷଣା କରିଛନ୍ତି ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ଆରବିଆଇ। ଆରବିଆଇଙ୍କ ନିର୍ଦ୍ଦେଶ ଅନୁସାରେ ଆଜିଠାରୁ 2000 ଟଙ୍କା ସମ୍ପୂର୍ଣ୍ଣ ଭାବେ ବନ୍ଦ। ଏହା କ'ଣ ପାଇଁ ହେଇଛି, ମୋଦି ସରକାରଙ୍କୁ ପଚାରିଲା ବେଳକୁ ମୋଦି ସରକାରଙ୍କର ବୟାନ ଆସୁଛି ଯେ ଯଦି ଆମେ 2000 ଟଙ୍କା ବନ୍ଦ କରୁଛୁ, ଏହାଦ୍ୱାରା ଆତଙ୍କବାଦୀ ଦୂର ହେଇଯିବ। ଏ ଯୋଉ ଲୋକମାନେ, ପୁଞ୍ଜିପତି ମାନେ କୋଟି କୋଟି ଟଙ୍କା ରଖିଛନ୍ତି ଲୁଚେଇକି, ତେଣୁ ସେଗୁରାଙ୍କୁ ଆମେ ଧରିବା ପାଇଁ ଏଇ 2000 ଟଙ୍କା ନୋଟ ବନ୍ଦ କରିଥିଲୁ। ଏଠି ଦର୍ଶକ, ଲୋକମାନଙ୍କର ପ୍ରଶ୍ନ ଆସୁଛି ଯେ 2000 ଟଙ୍କା ନୋଟ ତିଆରି କିଏ କରିଥିଲା? 2000 ଟଙ୍କା କରିଥିଲେ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ରାତାରାତି 2016 ମସିହାରେ ହଠାତ୍ ରାତି 12ଟା ବେଳେ ଆନାଉନ୍ସ ହେଇଗଲା ଯେ 2000 ନୋଟ ବନ୍ଦ ହେଇଗଲା। 2000 ଏବଂ 500 ଟଙ୍କିଆ ନୋଟ ପୁରା ବନ୍ଦ ହେଇଯିବ, ନୂଆ ନୋଟ ଆସିବ। ନା କାରଣ କଣ? ନା କାରଣ ହଉଛି ଯେ ଆତଙ୍କବାଦୀ ମାନଙ୍କୁ ଏବଂ ଭ୍ରଷ୍ଟାଚାରୀ ମାନଙ୍କୁ, କଳାଧନ ମାନ ରଖିଥିବା ଲୋକମାନଙ୍କୁ ସାବାଡ଼ କରିବା ପାଇଁ ଆମେ ଏଇ ପଦକ୍ଷେପଟା ନେଇଛୁ। ଯେ ଏଇ ପଦକ୍ଷେପ ନେବା ଦ୍ୱାରା ଯେ ଲୋକଙ୍କ ପାଖରେ, ପୁଞ୍ଜିପତି ବାଲା ଲୋକମାନଙ୍କ ପାଖରେ ଯୋଉ ଟଙ୍କା ସବୁ ଗଚ୍ଛିତ ହେଇ ରହିଛି, ସେ ଟଙ୍କା ସବୁ ବାହାରି ଆସିବ ଏବଂ ସେ ଆମେ ଆଦରୁ ଟ୍ୟାକ୍ସ ପାଇବା ଏବଂ ଦେଶର କଳାଧନ ଆଉ ଆସିବ ନାହିଁ, ବିଦେଶରୁ କଳାଧନ ଆସିବ। ତେଣୁ ଏହା କହି ମାଷ୍ଟର ଷ୍ଟ୍ରୋକ୍ ସେ ସମୟରେ ଖେଳିଥିଲେ। କିନ୍ତୁ ସେ ସମୟରେ ଏ କଥାକୁ ସମ୍ପୂର୍ଣ୍ଣ ଭାବେ ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ଏବଂ ବିପକ୍ଷ ଦଳ ସମ୍ପୂର୍ଣ୍ଣ ଭାବେ ଏହାକୁ ବିରୋଧ କରିଥିଲେ। ଏପରିକି ଆରବିଆଇ ମଧ୍ୟ ଏହାକୁ ବିରୋଧ କରିଥିଲା ସେ ସମୟରେ। କିନ୍ତୁ ସେଇ ସମୟରେ ମୋଦି ଲହରୀ ଚାଲିଥିଲା ଏବଂ ଲୋକମାନେ ତାଙ୍କ କଥାକୁ ଅନ୍ଧ ଭାବରେ ବିଶ୍ୱାସ କରୁଥିଲେ ଯେ ହଁ, ଏଇଟା ପରଫେକ୍ଟ ଠିକ ଅଛି। କିନ୍ତୁ ଯଦି ସେଇଟା ଠିକ ଥିଲା, ଫେର ଆଜି କାହିଁ ନୋଟଟା ବନ୍ଦ ହଉଛି? ଏହା ରାହୁଲ ଗାନ୍ଧୀଙ୍କ ପ୍ରଶ୍ନ ଯେ ପୁଞ୍ଜିପତି ମାନଙ୍କ ପାଖରେ ଲୋକ ଯୋଉ ଥିଲା, ଯୋଉ ଟଙ୍କା, କାହିଁ କିଛି କଳାଧନ ଆପଣ ଆଣିବା ପାଇଁ ଲୋକଙ୍କୁ କହିଥିଲେ, କାହିଁ କଳାଧନ ତ ଆଣିପାରିଲେ ନାହିଁ? ଫେର 2000 ଟଙ୍କାର ଯୋଉ ଲାଇନ ଯୋଉ ତିଆରି କରିଥିଲେ, ସେଟାକୁ ତ ଆମେ ଦର୍ଶକ କି ଲୋକ କି କାହାଠୁ ତ ଆପଣ ପରମିଶନ ମାଗିନଥିଲେ। ତେଣୁ 2000 ଟଙ୍କା ଯୋଉ ନୋଟ ଆଣିଲେ, ଫେର ଆକୁ ଚେଞ୍ଜ କରୁଛନ୍ତି। ରାହୁଲ ଗାନ୍ଧୀଙ୍କର ଯୋଉ ବିଜୟ, ରାହୁଲ ଗାନ୍ଧୀଙ୍କର କର୍ଣ୍ଣାଟକରେ ଯେଉଁଭଳି ଭାବରେ ବିଜୟ ହେଲା, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଲୋକମାନେ ଆଉ ବିଜେପିର ସପକ୍ଷରେ ନାହାନ୍ତି। କାରଣ ବିଜେପି ଦେଶରେ କୌଣସି ବି ସମସ୍ୟା ସମାଧାନ କରିପାରିନଥିଲା। ବିଜେପିକୁ ଲୋକମାନେ ଭୋଟ ଦେଇଥିଲେ ଏଇଥିପାଇଁ ଯେ ସେ କଳାଧନ ନେଇ ଆସିବେ, ବେକାରୀ ସମସ୍ୟା ଦୂର କରିବେ ଏବଂ ସବୁ ଯେତେ ପ୍ରକାର ରେଟ୍ ବଢ଼ୁଛି ତା ଉପରେ ଅଙ୍କୁଶ ଲଗେଇବେ। କିନ୍ତୁ ସେ ଟାଇମ୍ରେ ତେଲ 58 ଟଙ୍କା ଥିଲା, ଏବେ ଶହେ କେତେ ଟଙ୍କା ହେଇଗଲାଣି। ପେଟ୍ରୋଲ ଡିଜେଲର ମଧ୍ୟ ସେଇଆ 105 ଟଙ୍କା କି 10 ଟଙ୍କା। ତାପରେ ଆପଣଙ୍କର ଖାଇବା ତେଲ ବି ବୃଦ୍ଧି ହେଉଛି ଏବଂ ସାରା ଦେଶରେ ସମ୍ପୂର୍ଣ୍ଣ ଭାବେ ସବୁ ଜିନିଷର ରେଟ୍ ବଢ଼ି ଚାଲିଛି। ତେଣୁ ଏଥିରୁ କର୍ଣ୍ଣାଟକ ଇଲେକ୍ସନରୁ ଜଣାପଡ଼ିଗଲା ଯେ ଏଠି ମୋଦି ଲହର ସରି ଚାଲିଲାଣି ଏବଂ ଲୋକମାନେ କଂଗ୍ରେସ ଆଡ଼କୁ ମୁହେଁଇଲେଣି। ତେଣୁ ଏଇ ଯେଉଁ ଫେର ତରବରିଆ ଭାବରେ ମୋଦି ସରକାର ଫେର ନିଜେ କହୁଛି ଯେ 2000 ଟଙ୍କା ବନ୍ଦ କରି ଆମେ କଳାଧନ ନିକଟକୁ ତାହେଲେ ବନ୍ଦ କରିଦେବୁ, ଯେଉଁ ପୁଞ୍ଜିପତିମାନଙ୍କ ପାଖରେ ଟଙ୍କା ଅଛି ସେ ଟଙ୍କାଟାକୁ ଆମେ କାଢ଼ି ଆଣିବୁ। ଆରେ, ଟଙ୍କା କାହା ପାଖରେ ଅଛି ଆପଣ ତ ନିଜେ ନିଜେ ବି ଡିସାଇଡ଼୍ କରିପାରୁନାହାନ୍ତି। ଆପଣ ମୁଖ୍ୟ ପ୍ରଧାନମନ୍ତ୍ରୀ ଏ କଥାକୁ ଠିକ୍